ଆପଣଙ୍କ ଦାମରପୁର ଆପଣଙ୍କ ଘର ନାଁଟା କଣ କହିଲେ? ହଁ ଆମ ଘର ଆଚାର୍ଯ୍ୟ କୋଉଠି କୋଉଠି? କିସ୍ତି ବାଉନ୍ସ କରିବେନି କିସ୍ତି କାଇଁ ବାଉନ୍ସ ହବ କି ସାର୍? ଆପଣଙ୍କର କିସ୍ତିଟା କାଇଁ ବାଉନ୍ସ ହବ? 4 ତାରିଖ ଭିତରେ ପଇସା ପକେଇବେ 5 ତାରିଖ ଦିନ କଟିବ। ଠିକ ଅଛି ମୁଁ କଣ କହୁଛି ସାର୍, ଆମେ ବି ଆଗରୁ ଗାଡି ନେଇଛୁ ଏଟିଏମ କେବେ ଆମେ ଆପଣଙ୍କୁ ଦେଇନଥିଲୁ, ବ୍ୟାଙ୍କ ଦେଇଥିଲୁ। ଚେକ୍ ଦଉଥିଲେ ସେତେବେଳେ ସୋରୁମ ପଳେଇବେ, ସୋରୁମ ରେ ବୁଝିଦେବେ ଯେ ଲୋନ ଏଟିଏମ କାର୍ଡ ସେ କାଇଁ ନଉଛନ୍ତି ବୁଝିଦେବେ। ନହେଲେ ଆପଣ ସାର୍ ମୁଁ ବି ଆଗରୁ ସେଇ ଟିଭିଏସ ରେ ମୁଁ ଲୋନ ନେଇଥିଲି ସାର୍। ଶୁଣନ୍ତୁ ଆଗ ଯୁଗ ଆଜ୍ଞା ଗଲାଣି, ବର୍ତ୍ତମାନ ନାହିଁ ସେ ଯୁଗ। ଆଗ ଗାଡି ସେତେବେଳେ କଷ୍ଟମର ଚେକ୍ ଦଉଥିଲେ ବୁଝିପାରିଲେ। ଚେକ୍ ନାହିଁ ଏଟିଏମ ରେ ଅନଲାଇନ ମ୍ୟାଣ୍ଡେଟ କରିଦେଲେ ଅଟୋମେଟିକ ବ୍ୟାଙ୍କ ତାର କଟି କଟି ଚାଲିବ 5 ତାରିଖ ଦିନ। 4 ତାରିଖ ପଇସା ପକେଇବେ 5 ତାରିଖ ଦିନ ତାର ଅଟୋମେଟିକ କଟିଯିବ। 5 ତାରିଖ ଦିନ କଟିଲା ମାନେ ଚେକ୍ ବାଉନ୍ସ ହବ। ଚେକ୍ ବାଉନ୍ସ ହେଲା ମାନେ ତମ ବ୍ୟାଙ୍କ ର ଚାର୍ଜେସ୍ ଲାଗିବ ପ୍ଲସ ଆମର 500 ଟଙ୍କା ଫାଇନ୍। ମାନେ ଟୋଟାଲ କେତେ? ଟୋଟାଲ ତମ ବ୍ୟାଙ୍କ ର ଚାର୍ଜେସ୍ ଯେତିକି ଟଙ୍କା ଥିବ 295 କି 300 ଟଙ୍କା ପ୍ଲସ ଆମର 500 ଟଙ୍କା। ଗୋଟାଏ କିସ୍ତି ଯଦି ଟାଇମ ରେ ନଦେବେ 800 ଟଙ୍କା ଫାଇନ୍। ଆଚ୍ଛା ଆପଣ 4 ତାରିଖ ଭିତରେ ପକେଇଦେବେ କିସ୍ତି ପ୍ଲସ ମିନିମମ୍ ବାଲାନ୍ସ 1000 ଟଙ୍କା ତାର ଅଟୋମେଟିକ 5 ତାରିଖ ଦିନ କଟିଯିବ। ନହେଲେ ମୋ ଘର କତିକି ପଳେଇ ଯଦି ଏକ୍ସଟ୍ରା ପଇସା କଟିଲା ମୁଁ ଆପଣଙ୍କୁ କିସ୍ତି କେତେ ଟଙ୍କା ଲେଖା କହିଥିଲି ମନେ ଅଛି ନା ନାଇଁ? କିସ୍ତି ଏବେ କିସ୍ତି କେତେ ଟଙ୍କା? 4000 କେତେ? ମୁଁ ଲାଇନ ରେ କହୁଛି ତମେ 4 ଦିନ ଭିତରେ ବୁଝିଗଲଣି କିସ୍ତି କେତେ ଟଙ୍କା? 4494 4494 ଟଙ୍କା ଆମର 5 ତାରିଖ ପୂର୍ବରୁ ପଡୁଥିବ ହେଲା। 4 ତାରିଖ ପୂର୍ବରୁ ତମର 4494 ପ୍ଲସ ଗଲା। ଓଟିପି ଦିଅ, ନହେଲେ ମୋ କତିକି ପଳେଇ ଆସିବ। ଯଦି ମୁଁ ମିଟିଂ ଅଛି ମୁଁ ଜଏନ୍ କରୁଛି ହେଲା। ହଉ ଠିକ ଅଛି, ମୁଁ ଓଟିପି ଦଉଛି ସାର୍, ଓଟିପି ଦଉଛି ଟିକେ ଗୋଟେ ମିନିଟ୍। ଓଟିପି ନିଅ, ଲେଖା ହେଇଛି ଓଟିପି କମ୍ପ୍ଲେଣ୍ଟ ୟୁର ଏଫଆଇ ରେଜିଷ୍ଟ୍ରେସନ ନେବର ସେୟାର ଓଟିପି। ଆଚ୍ଛା ଠିକ ଅଛି ନିଅନ୍ତୁ 280 16 480 280 16 40 280 16 40 280 16 40 ମୋ ନମ୍ବର ଟିକେ ସେଭ୍ ରଖନ୍ତୁ, ମୁଁ ଆପଣଙ୍କୁ ଫୋନ କରିବି। ଆଉ ଗୋଟେ ଓଟିପି ଯିବ ଆଉ କିଛି ଯାଉଛି କି ନା ଆଉ ଗୋଟେ ଆଧାର ଓଟିପି ଯିବ। ଆଧାର ଲିଙ୍କ ହେଇଛି ନା, ଏ ନମ୍ବର ଅଛି ନା? ଅଫିସ ଯାଇକି ମୁଁ ମ୍ୟାଡାମ ଛାଡିକି ଫୋନ କରିବି। ଆଉ ଗୋଟେ ଓଟିପି ଦେବେ ନା, ମୋ ନମ୍ବର ଟିକେ ସେଭ୍ ରଖନ୍ତୁ। ରଖୁଛି ଆଜ୍ଞା। ତ ମୋର ଅଧିକା ପଇସା କଟିବ ନା ଯେମିତି? ଆଜ୍ଞା ଟଙ୍କାଟେ କଟିବନି, ଯେତିକି କରି ସେତିକି, ଅଧିକା କାହିଁ କଟିବ? କାହିଁକିନା ଏଟିଏମ କାର୍ଡ ଆଗରୁ ଆମେ ଦଉନଥିଲୁ, ଖାଲି ବ୍ୟାଙ୍କ ଟା ଦଉଥିଲୁ। ଆପଣ ଏଥର ଏଟିଏମ ପିନ୍ ନେଇଗଲେ। ଏବେ ଲୋନ କରୁନାହାନ୍ତି, ଆଜି କଲେ ଆପଣ ଯୋଉଠି ଲୋନ କରିବେ ସବୁବେଳେ ଏଟିଏମ। ଆଚ୍ଛା ହଉ ଠିକ ଅଛି ସାର୍, ମୁଁ ରଖୁଛି ସାର୍। ଆପଣ ଆଉ କଣ ଆଉ ଆଧାର କାର୍ଡ ନେବ ଓଟିପି ନା କଣ? ଆଧାର ଓଟିପି ଯିବ।